ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ପ୍ରତ୍ୟେକ କର୍ମଚାରୀଙ୍କ ପାଇଁ ବହୁତ ଖୁସି ଖବର ଆଣିଛି। ଯଦି ଆପଣଙ୍କ ପିଏଫ୍ ଆକାଉଣ୍ଟ ଅଛି, ତେବେ ଆପଣ ଖୁସି ହୋଇଯାଆନ୍ତୁ, କାହିଁକି ନା ଆପଣଙ୍କ ଆକାଉଣ୍ଟକୁ ଏକାଥରେ 46,000 ଟଙ୍କା ଆସିବ ସୁଧ ଆକାରରେ। ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଅପଡ଼େଟ୍ ଆସିଛି। ଇପିଏଫ୍ଓ ପ୍ରତିବର୍ଷ ପିଏଫ୍ ଆକାଉଣ୍ଟରେ, ଆପଣଙ୍କର ଆକାଉଣ୍ଟରେ ସୁଧ ଆକାରରେ ଆପଣଙ୍କ ଯେତିକି ବାଲାନ୍ସ ଥାଏ, ସେଇ ବାଲାନ୍ସକୁ ଅନୁଯାୟୀ କିଛି ସୁଧ ଆପଣଙ୍କୁ ସେମାନେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରିଥାନ୍ତି। ତ ଏ ବର୍ଷ ସେମାନେ ବହୁତ ବଡ଼ ଡିକ୍ଲାରେସନ୍ କରିଛନ୍ତି ଯେ ଯେଉଁ ଇଣ୍ଟରେଷ୍ଟ ଆଗରୁ ଦେଉଥିଲେ, ତ ଏ ବର୍ଷ ଅଧିକ ଦେବା ପାଇଁ, 2026ରେ ଅଧିକ ପରିମାଣରେ ଆସିବ ବୋଲି ଇପିଓ ଡିପାର୍ଟମେଣ୍ଟରୁ ବଡ଼ ଘୋଷଣା ଆସିଛି। ତ ଏଇ ଯେଉଁ 45,000 ଟଙ୍କା କି 46,000 ଟଙ୍କା, 46,000 କିପରି ପାଇବେ? ଯଦି ଆପଣଙ୍କ ପିଏଫ୍ ଆକାଉଣ୍ଟରେ 5 ଲକ୍ଷ ଟଙ୍କା କିମ୍ବା ତା'ଠାରୁ ଅଧିକ ବାଲାନ୍ସ ରହିଛି, ତେବେ ଇଏ ଇଣ୍ଟରେଷ୍ଟ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇପାରିବ। 40ରୁ 46,000 ଟଙ୍କା ଆପଣ ଆକାଉଣ୍ଟରେ ଜମା ହେଇପାରିବ ବା ଆପଣ ପାଇପାରିବେ। ଏହା ଆପଣ କିପରି ଆବେଦନ କରିବେ? ପିଏଫ୍ ବାଲାନ୍ସ ଆପଣ କିପରି ଚେକ୍ କରିବେ? ଗୁଗୁଲ୍ ଯିବେ। ଗୁଗୁଲ୍ ଯାଇକି ଆପଣ ଇପିଏଫ୍ ଓ ଏଣ୍ଟର କରିବେ। ତାପରେ ଇପିଏଫ୍ ଓ ପୋର୍ଟାଲ୍ ଆସିବ। ହୋମ୍ ପେଜ୍ରେ ପାସବୁକ୍ ଅପସନ୍ ଆସିବ। ତ ପାସବୁକ୍ ଅପସନ୍ରେ ଆପଣଙ୍କ ପୁରା ଡିଟେଲ୍ସ ଚେକ୍ କରିପାରିବେ। କିଛି ବି ଯଦି ଆପଣଙ୍କ ଡାଉଟ୍ ରହୁଛି, ମୁଁ ପାସବୁକ୍ ଚେକ୍ ବିଷୟରେ ମୁଁ ଗୋଟେ ଭିଡ଼ିଓ ମୋ ଚ୍ୟାନେଲ୍ରେ ଅଲରେଡ଼ି ଅପଲୋଡ଼ ଅଛି, ଆପଣ ଯାଇ ଦେଖିକି ସେଟା ବି କରିପାରିବେ। ତ ଏଇଟା କ'ଣ ଆପଣ ଆବେଦନ କରିପାରିବେ କି? ନାହିଁ ଆଜ୍ଞା, ଏହି ଟଙ୍କା ପାଇଁ କୌଣସି ଫର୍ମ ଭରିବା ଦରକାର ନାହିଁ କିମ୍ବା ଇପିଏଫ୍ ଓ ଦ୍ୱାରା ସଞ୍ଚୟ ଭାବରେ ଏହାର ଆପ୍ଲାଏ କରିପାରିବେ ନାହିଁ, କାହିଁକି ନା ଏଟା ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟରେ ଇଣ୍ଟରେଷ୍ଟ ଆକାରରେ, ସୁଧ ଆକାରରେ କିଛି ଆପଣଙ୍କ ଆକାଉଣ୍ଟକୁ ଆସିଥାଏ, ଯାହାକି ଆପଣଙ୍କ ଆକାଉଣ୍ଟରେ ଯେତିକି ବାଲାନ୍ସ ଥାଏ, ସେଇ ବାଲାନ୍ସକୁ ଆଧାର କରି ଆପଣଙ୍କ ଆକାଉଣ୍ଟରେ କିଛି ସେମାନେ ସୁଧ ଆକାରରେ କ୍ରେଡ଼ିଟ୍ କରିଥାନ୍ତି। ପିଏଫ୍ ବାଲାନ୍ସ କିପରି ଚେକ୍ କରିବେ? କେଉଁ ଆପ୍ରେ କ'ଣ କେମିତି ଚେକ୍ କରିବେ? ଉମାଙ୍ଗ ଆପ୍, ଇପିଓ ପୋର୍ଟାଲ୍, ମିସ୍ କଲ୍ ବି ଦେଇପାରିବେ। ମିସ୍ କଲ୍ ଦେଇ ଆପଣଙ୍କ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଉପକାରୀ ଲାଗିଲା କି କିମ୍ବା ଭଲ ଲାଗିଲା, ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଭଳି ସରକାର ଯୋଜନା ଓ ପିଏଫ୍ ଅପଡ଼େଟ୍ ଆମେ ସବୁଠାରୁ ପ୍ରଥମେ ଆଣିଥାଉ। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।